ଟିକେ ଭାବନ୍ତୁ ତ, ଗୋଟିଏ ଏମିତି ମନ୍ଦିର ଯେଉଁଠି ପ୍ରତିଦିନ ଭଗବାନଙ୍କ ପାଇଁ ଗୋଟେ ରାଜକୀୟ ଭୋଜିର ଆୟୋଜନ କରାଯାଏ, ଆଉ ସେଥିରେ ଗୋଟେ କି ଦୁଇଟା ନୁହେଁ, ପୁରା 56 ପ୍ରକାରର ବ୍ୟଞ୍ଜନ ଥାଏ। ଏଇଟା ହେଉଛି ଆମ ପୁରୀ ଜଗନ୍ନାଥ ମନ୍ଦିରର ପ୍ରସିଦ୍ଧ 56 ଭୋଗ। ତେବେ ଚାଲନ୍ତୁ ଆଜି ଏହି ଅବିଶ୍ୱସନୀୟ ପରମ୍ପରା ଭିତରେ ଟିକେ ପଶିବା ଆଉ ଜାଣିବା ଏହାର ରହସ୍ୟ। ହେଲେ ପ୍ରଶ୍ନ ଉଠୁଛି, କାହିଁକି? ମାନେ ପ୍ରତିଦିନ ବିନା କୌଣସି ନାଗାରେ 56 ପ୍ରକାରର ଖାଦ୍ୟ କାହିଁକି ତିଆରି ହୁଏ? କ'ଣ ଏମିତି ଖାସ୍ କଥା ଅଛି ଏ 56 ସଂଖ୍ୟାରେ? ଏଇଟା କ'ଣ ଖାଲି ଗୋଟେ ଭୋଗର ପରମ୍ପରା, ନା ଏହା ପଛରେ କିଛି ବହୁତ ଗଭୀର କାରଣ ଲୁଚିକି ଅଛି? ଆଚ୍ଛା, ତେବେ ଏହାର ଉତ୍ତର ପାଇଁ ଆମକୁ ଆଜିର ଦୁନିଆରୁ ବହୁତ ପଛକୁ ଯିବାକୁ ପଡ଼ିବ, ଗୋଟିଏ ପ୍ରାଚୀନ ପୌରାଣିକ କାହାଣୀ ଭିତରକୁ। କାରଣ ଏହି ଯେଉଁ 56 ସଂଖ୍ୟାଟି ଅଛି ନା, ଏଇଟା କିଛି ସାଧାରଣ ସଂଖ୍ୟା ନୁହେଁ। ଏହା ପଛରେ ଅଛି ଏକ ଦିବ୍ୟ ବଳିଦାନର କଥା। ଆଉ ଏ କାହାଣୀ ଆମକୁ ସିଧା ନେଇଯାଉଛି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ। ସେତେବେଳର କଥା, ଯେତେବେଳେ ଇନ୍ଦ୍ରଙ୍କର କ୍ରୋଧ ଯୋଗୁଁ ପ୍ରବଳ ବର୍ଷା ହେଲା ଆଉ ପୁରା ଗୋପ ଗାଁ ବୁଡ଼ିଯିବାର ଅବସ୍ଥା। ସେତେବେଳେ କ'ଣ ହେଲା? ଭଗବାନ କୃଷ୍ଣ ନିଜର କାହାଣୀ ଆଙ୍ଗୁଠିରେ ପୁରା ଗୋବର୍ଦ୍ଧନ ପର୍ବତଟାକୁ ହିଁ ଉଠେଇ ଧରିଲେ, ଆଉ ସେ ବି ଦିନେ କି 2 ଦିନ ନୁହେଁ, ପୁରା 7 ଦିନ ପର୍ଯ୍ୟନ୍ତ। ଏବେ ଆସୁଛି କାହାଣୀର ସବୁଠୁ ମଜାଦାର ଆଉ ଗୁରୁତ୍ୱପୂର୍ଣ୍ଣ ଅଂଶ। ଜାଣିଛନ୍ତି, ସାଧାରଣତଃ ଭଗବାନ କୃଷ୍ଣ ଦିନକୁ 8 ଥର ଭୋଜନ କରୁଥିଲେ। ହେଲେ ସେ ଯେଉଁ 7 ଦିନ ଧରି ପର୍ବତଟାକୁ ଟେକି ଧରିଥିଲେ, ସେହି ସମୟରେ ସେ ଖାଇବା ପିଇବା ସବୁକିଛି ପୁରାପୁରି ଛାଡ଼ି ଦେଇଥିଲେ। ତାହେଲେ ହିସାବଟା ବହୁତ ସିଧା। ଦିନକୁ 8 ଥର ଖାଇବା ଆଉ ଏମିତି 7 ଦିନ ଯାଏ କିଛି ବି ଖାଇନାହାନ୍ତି। ତେବେ 7 ଗୁଣନ 8 କେତେ ହେଲା? ଏକଦମ ଠିକ୍। ଉତ୍ତର ହେଉଛି 56। ତ ମାନେ ନିଜ ଗାଁର ଲୋକଙ୍କୁ ବଞ୍ଚିବା ପାଇଁ ଭଗବାନ କୃଷ୍ଣ ମୋଟ 56 ଥରର ଭୋଜନ ତ୍ୟାଗ କରିଥିଲେ। ଆଉ ସେହି ତ୍ୟାଗର ସଂଖ୍ୟା ଏହି 56 ଆଜିର ଏହି ମହାନ ପରମ୍ପରାର ମୂଳ ଦୁଆ ପାଲଟି ଯାଇଛି। ତେଣୁ ସେହି ମହାନ ତ୍ୟାଗକୁ ସମ୍ମାନ ଜଣାଇବା ପାଇଁ ଆଉ ସେହି ଋଣକୁ ଶୁଝିବା ପାଇଁ ଭକ୍ତମାନେ ଆଜି ବି ପ୍ରତିଦିନ କୃଷ୍ଣଙ୍କର ହିଁ ଅବତାର ଆମ ପ୍ରଭୁ ଜଗନ୍ନାଥଙ୍କୁ ସେହି 56 ଥରର ଭୋଜନ, 56 ଭୋଗ ରୂପରେ ଅର୍ପଣ କରିଥାନ୍ତି। ତେବେ ଏ ତ ଗଲା ପୌରାଣିକ କଥା, କିନ୍ତୁ ପ୍ରକୃତରେ ମନ୍ଦିର ଭିତରେ ଏହି ପରମ୍ପରାକୁ କେମିତି ପାଳନ କରାଯାଏ? ଦିନସାରା ଏହି 56 ପ୍ରକାରର ଭୋଗକୁ କେଉଁ ସମୟରେ, କେଉଁ କ୍ରମରେ ଲାଗି କରାଯାଏ? ଆସନ୍ତୁ ଜାଣିବା। ଦେଖନ୍ତୁ, ଏହାକୁ ଦିନର 5ଟି ମୁଖ୍ୟ ଭାଗରେ ବାଣ୍ଟି ଦିଆଯାଇଛି। ଦିନର ଆରମ୍ଭ ହୁଏ ସକାଳୁ ସକାଳୁ ସୂର୍ଯ୍ୟୋଦୟ ବେଳେ ଗୋପାଳ ବଲ୍ଲଭ ଭୋଗରୁ, ଯାହାକୁ ଆମେ ଭଗବାନଙ୍କ ଜଳଖିଆ ବୋଲି କହିପାରିବା। ତାପରେ ଆସେ ସକାଳ ଧୂପ। ଦ୍ୱିପହରରେ ଲାଗିହୁଏ ସବୁଠୁ ବଡ଼ ଆଉ ରାଜକୀୟ ଭୋଜନ, ମଧ୍ୟାହ୍ନ ଧୂପ। ସନ୍ଧ୍ୟାବେଳକୁ ହୁଏ ସନ୍ଧ୍ୟା ଧୂପ। ଆଉ ଶେଷରେ ରାତିରେ ଦିଅମାନେ ଶୋଇବାକୁ ଯିବା ପୂର୍ବରୁ ଲାଗିହୁଏ ବଡ଼ ସିଂହାର ଭୋଗ। ଆଉ ଏ ମେନ୍ୟୁରେ କ'ଣ ସବୁ ଅଛି ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏହା ସତରେ ଓଡ଼ିଶାର ସ୍ୱାଦର ଏକ ଯାତ୍ରା। ଏଥିରେ ଥାଏ ଶରୀରକୁ ଥଣ୍ଡା କରୁଥିବା ପଖାଳ, ଆମ ପାରମ୍ପରିକ ଡାଲମା, ଜିଭରେ ପାଣି ଆଣିଦେଉଥିବା ଖଟା, ମିଠା ଖଟା, ଆଉ କେତେ ପ୍ରକାରର ପିଠାପଣା। ଆଉ ମିଠା କଥା କ'ଣ କହିବି, ସେ ପରସ୍ତ ପରସ୍ତ ଖାସ୍ତା ଖଜା ହଉ କି ରସରେ ବୁଡ଼ିଥିବା ମାଲପୁଆ, ସବୁକିଛି ଓଡ଼ିଶାର ସେହି ନିଆରା ସ୍ୱାଦର ପରିଚୟ ଦିଏ। ଠିକ୍ ଅଛି, ଖାଇବା କଥା ତ ଶୁଣିଲେ, କିନ୍ତୁ ଏ ଯେଉଁ ଦିବ୍ୟ ଭୋଜନ, ଏହା କେଉଁଠି ଆଉ କେମିତି ପ୍ରସ୍ତୁତ ହୁଏ? କାରଣ ପ୍ରତ୍ୟେକ ବ୍ୟଞ୍ଜନ ପଛରେ ଏକ ବହୁତ ପବିତ୍ର ଆଉ ନିଆରା ପ୍ରକ୍ରିୟା ରହିଛି। ଏ ସବୁକିଛି ତିଆରି ହୁଏ ମନ୍ଦିରର ବିଶାଳ ରୋଷଘରରେ। ଆଉ ଏଇଟା ଖାଲି ଗୋଟେ ରୋଷେଇ ଘର ନୁହେଁ, ଏହା ହେଉଛି ଦୁନିଆର ସବୁଠୁ ବଡ଼ ଆଉ ସବୁଠୁ ପୁରୁଣା ରୋଷେଇ ଘର ଭିତରୁ ଗୋଟିଏ। ଭାବନ୍ତୁ ଟିକେ, ଶହ ଶହ ବର୍ଷ ଧରି ସେଇ ସମାନ ଜାଗାରେ, ସେଇ ସମାନ ପରମ୍ପରାରେ ରୋଷେଇ ଚାଲିଆସିଛି। ଏଠାକାର ରୋଷେଇର ତରିକା ଆମ ଆଧୁନିକ ରୋଷେଇଠାରୁ ପୁରା ଅଲଗା। ଆମେ ଯେମିତି ଗ୍ୟାସ୍ କି ଇଲେକ୍ଟ୍ରିକ୍ ଚୁଲା ବ୍ୟବହାର କରୁ, ସେଠି ଆଜି ବି କାଠ ଚୁଲିରେ ରୋଷେଇ ହୁଏ। ଷ୍ଟିଲ୍ କି ଆଲୁମିନିୟମ ବାସନ ନୁହେଁ, କେବଳ ଆଉ କେବଳ ମାଟି ହାଣ୍ଡି ହିଁ ବ୍ୟବହାର କରାଯାଏ। ଆଉ ସବୁଠୁ ବଡ଼ କଥା ହେଲା, ଏଠାକାର ଖାଦ୍ୟରେ ପିଆଜ କି ରସୁଣର ବ୍ୟବହାର ଆଦୌ ହୁଏନି। ସେଥିପାଇଁ ତ ଏହା ଏତେ ଶୁଦ୍ଧ ଆଉ ସାତ୍ୱିକ ହୋଇଥାଏ। ଆଉ ଯେଉଁମାନେ ଏହି ମହାନ କାର୍ଯ୍ୟ କରନ୍ତି, ସେମାନଙ୍କୁ କୁହାଯାଏ ସୁଆର। ସେମାନେ କେବଳ ରୋଷିଆ ନୁହନ୍ତି, ସେମାନେ ହେଉଛନ୍ତି ମନ୍ଦିରର ସମର୍ପିତ ସେବକ। ପିଢ଼ି ପରେ ପିଢ଼ି ଧରି ସେମାନେ ସେହି କଠୋର ନୀତି ନିୟମକୁ ପାଳନ କରି ପୁରା ଭକ୍ତି ଆଉ ଶ୍ରଦ୍ଧାର ସହିତ ଏହି ପ୍ରସାଦ ତିଆରି କରନ୍ତି। ତେବେ ଏ ପୂରା ପ୍ରକ୍ରିୟାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଏବେ ଆସୁଛି। ଖାଦ୍ୟ ପ୍ରସ୍ତୁତ ହେଲା, ଭଗବାନଙ୍କୁ ଅର୍ପଣ କରାଗଲା, ତାପରେ କ'ଣ ହୁଏ?
କେମିତି ସେହି ଖାଦ୍ୟ ଭକ୍ତମାନଙ୍କ ପାଇଁ ଏକ ଅମୂଲ୍ୟ ଆଶୀର୍ବାଦରେ ବଦଳିଯାଏ? କଥା ହେଉଛି, ଯେତେବେଳେ ଏହି ଭୋଗ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହୋଇଯାଏ, ସେତେବେଳେ ତାହା ଆଉ ସାଧାରଣ ଖାଦ୍ୟ ହୋଇ ରହେ ନାହିଁ। ଏକ ପ୍ରକାର ଦିବ୍ୟ ପରିବର୍ତ୍ତନ ହୁଏ, ଆଉ ଏହା ପବିତ୍ର ହୋଇ ମହାପ୍ରସାଦରେ ପରିଣତ ହୋଇଯାଏ, ଯାହାର ଅର୍ଥ ହେଉଛି ମହାନ ଭୋଗ, ସ୍ୱୟଂ ଭଗବାନଙ୍କର ଆଶୀର୍ବାଦ। ଆଉ ଭକ୍ତମାନଙ୍କ ପାଇଁ ମହାପ୍ରସାଦ କେବଳ ପେଟ ପାଇଁ ଖାଦ୍ୟ ନୁହେଁ, ଏହା ହେଉଛି ଆତ୍ମା ପାଇଁ ଆଶୀର୍ବାଦ। ଏମିତି ବିଶ୍ୱାସ ରହିଛି ଯେ ଏହାର ଗୋଟିଏ କଣିକା ବି ଗ୍ରହଣ କଲେ ଜୀବନରେ ସୁଖ, ଶାନ୍ତି ଆଉ ସୌଭାଗ୍ୟ ଆସିଥାଏ। ଆଉ ଏହି ଅତୁଟ ବିଶ୍ୱାସ ହିଁ ତ ଲକ୍ଷ ଲକ୍ଷ ଲୋକଙ୍କୁ ଏହି ପରମ୍ପରା ସହିତ ଯୋଡ଼ି ରଖିଛି। ଆଉ ସବୁଠୁ ବଢ଼ିଆ କଥା କ'ଣ ଜାଣନ୍ତି? ଏହି ଦିବ୍ୟ ଆଶୀର୍ବାଦ ଆଜି ବି ସମସ୍ତଙ୍କ ପାଇଁ ଉପଲବ୍ଧ। ମନ୍ଦିର ପକ୍ଷରୁ ଏମିତି ସୁନ୍ଦର ବ୍ୟବସ୍ଥା କରାଯାଇଛି, ଯେମିତି ଭକ୍ତମାନେ ନିଜ ନିଜ ପରିବାର ପାଇଁ ଏହି ମହାପ୍ରସାଦକୁ ସହଜରେ ଘରକୁ ନେଇପାରିବେ। ଏଇଥିରୁ ହିଁ ଜଣାପଡ଼େ କେମିତି ଗୋଟେ ହଜାର ହଜାର ବର୍ଷର ପୁରୁଣା ପରମ୍ପରା ଆଜିର ଆଧୁନିକ ଜୀବନ ସହିତ ନିଜକୁ ଯୋଡ଼ି ପାରିଛି। ତେବେ ଏସବୁ କିଛି ଜାଣିବା ପରେ ଗୋଟେ କଥା ଭାବିବାକୁ ବାଧ୍ୟ କରେ। କେବଳ ଏହି ଗୋଟିଏ ପରମ୍ପରା ନୁହେଁ, ଆମ ଦୁନିଆରେ ଆଉ ଏମିତି କେଉଁ କେଉଁ ପରମ୍ପରା ଅଛି ଯାହା ଖାଦ୍ୟ ଆଉ ବିଶ୍ୱାସ ଭିତରେ ଥିବା ଏହି ଅଟୁଟ ଆଉ ଶକ୍ତିଶାଳୀ ସମ୍ପର୍କକୁ ଦର୍ଶାଇଥାଏ? ଟିକେ ଚିନ୍ତା କରନ୍ତୁ।